ସୋମବାରରେ ହେଲା ଫୁଲକୋବି ଝୋଳ। ସାଙ୍ଗମାନେ, ଆବଶ୍ୟକ ପରିମାଣରେ ପରିବା ନେବା। ପରିବା ଗୁଡ଼ିକୁ, ସମସ୍ତ ପ୍ରକାର ପରିବା ଗୁଡ଼ିକୁ ଭଲ ଭାବରେ ଧୋଇଦେବା ଏବଂ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ତାକୁ ଭଲ ଭାବରେ କାଟିବା ସାଙ୍ଗମାନେ, ଯେମିତି ପାଟିକୁ ଟିକେ ସ୍ୱାଦ ଲାଗିବ। କାଟି ସାରିବା ପରେ ତାକୁ ଏକ ପାତ୍ରରେ ରଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଫୁଲକୋବିକୁ କାଟିକି ତାକୁ ପାତ୍ରରେ ରଖିଦେଲି। ତାପରେ ଆମେ ଆଳୁଟିକୁ କାଟିବା। ଆଳୁଟିକୁ ଛୋଟ ଛୋଟ କାଟି ତାକୁ ମଧ୍ୟ ଭଲ ଭାବରେ, ଯେମିତି ପାଟିକୁ ସ୍ୱାଦ ଲାଗିବ ସାଙ୍ଗମାନେ, ସେମିତି କାଟିକି ରଖିବା ପାତ୍ରରେ ସାଙ୍ଗମାନେ। ହଁ, ଆଉ ଗୋଟେ କଥା, ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ପ୍ରଥମ ଥର ଆସିଥିବେ, ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଆଳୁଟିକୁ କାଟି ଭଲ ଭାବରେ ରଖିଦେଲି ଏବଂ ପିଆଜକୁ ବି ମଧ୍ୟ ଭଲ ଭାବରେ ସେମିତି କାଟିବା। ସାଙ୍ଗମାନେ, ଦେଖିପାରୁଥିବେ, ପିଆଜକୁ କାଟା ଚାଲିଛି। ମ୍ୟାଡ଼ାମ୍ ଆମର ପିଆଜ କାଟୁଛନ୍ତି। ମ୍ୟାଡ଼ାମ୍ ପୁରା ପାରଙ୍ଗମ ପିଆଜ କାଟିବାରେ। ମ୍ୟାଡ଼ାମ୍ ପାରଙ୍ଗମ ପୁରା। ଓ ଦାନ୍ତ କିଲାଇ ହେଉଛୁ କି ହସଲ ମା। ସାଙ୍ଗମାନେ, ମ୍ୟାଡ଼ାମ୍ ଆଜି ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି। ଦେଖିବା କ'ଣ କରୁଛନ୍ତି। ଧନିଆ ପତ୍ର କାଟା ଚାଲିଛି। ଧନିଆ ପତ୍ରକୁ ମନ ଧ୍ୟାନ ଦେଇକି ମ୍ୟାଡ଼ାମ୍ କାଟୁଛନ୍ତି, ଟିକେ ଟିକେ ଛୋଟ ଛୋଟ ପିସ୍ କରିକି। ଟମାଟୋ ଗୁଡ଼ିକୁ ମଧ୍ୟ ବହୁତ ଭଲ ଭାବରେ କାଟିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଲଙ୍କାକୁ କଟା ହୋଇଗଲା। ମ୍ୟାଡ଼ାମ୍ ପୁରା ତା ଦାଣ୍ଠି ଖୋଲିଦେଲେ କାଟିକି। ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ଭଲ ଭାବରେ ରଖାହେଲା। ମ୍ୟାଡ଼ାମ୍ ସଜାଉଛନ୍ତି ସବୁ ଜିନିଷ, ଆଳୁ ଆଉ କୋବି। ଦେଖନ୍ତୁ, ଏବେ ସାଙ୍ଗମାନେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଗଲା ସାଙ୍ଗମାନେ। କଡ଼େଇ ଏବେ ବସେଇବା। କଡ଼େଇ ବସି ସାରିଲା ପରେ ତେଲ ଫୁଟେଇବା। ତେଲକୁ ଭଲ ଭାବରେ ସାଙ୍ଗମାନେ ଗରମ କରିବା। ଗରମ କରିସାରି ତାକୁ ଆଳୁ ଆଉ ରଖିଥିବା, କଟାରେ ଯାଇକି ରଖିଥିବା କୋବିକୁ ଭଲ ଭାବରେ ସାଙ୍ଗମାନେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ଭାଜିବାରେ ବ୍ୟସ୍ତ ଅଛନ୍ତି। ଲୁଣ ହଳଦୀ ପକାଇଦେଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଭାଜୁଛନ୍ତି। ଗ୍ୟାସ୍ ଚଲେଇବା ଶିଖିନାହାନ୍ତି ମ୍ୟାଡ଼ାମ୍। ମାନେ ମ୍ୟାଡ଼ାମ୍ ଖାଲି ସେ କଟା ଜିନିଷ ଦେଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କଲର୍ ଆସିଗଲାଣି। ଭଜା ସରିଗଲା ମ୍ୟାଡ଼ାମ୍ଙ୍କର। ପାତ୍ରକୁ ଖୋଲିଦେଲେ। ଆଉ ଥରେ ତେଲ ଗରମ କରିବା କଡ଼େଇରେ। ତେଲ ଗରମ କରିସାରିଲା ପରେ ସେଥିରେ ସବୁ ପ୍ରକାର ମସଲା ପକାଇବା। ମସଲା ପକାଇକି ତାକୁ ଭଲ ଭାବରେ ଫେଣ୍ଟେଇବା। ପିଆଜ ପକାଇଲେ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତେଲରେ ଭାଜିଦେବା। ତାପରେ ଟମାଟୋକୁ ପକାଇବା। ଟମାଟୋକୁ ମଧ୍ୟ ଭଲ ଭାବରେ ତାକୁ ମିକ୍ସ କରିଦେବା ପିଆଜ ସହିତ। ତାପରେ ଆବଶ୍ୟକ ପରିମାଣରେ ଟିକେ ପାଣି, ଲୁଣ, ଲଙ୍କା ଟିକେ ଦେଇ ତାକୁ ଆଉ ଥରେ ତାକୁ ଟିକେ କଷିଦେବା। ମସଲା ୟୁଜ୍ କରୁଛନ୍ତି। ଆବଶ୍ୟକ ପରିମାଣରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେବା ଏବଂ ତାକୁ ପନିର ମସଲା ଦେଇ ଟିକେ ହାଲକା ଛୁଙ୍କ ଦେବା। ମିଟ୍ ମସଲା ଦେବା, ପେପର ମସଲା, କସ୍ତୁରୀ ମେଥି, ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଫେଣ୍ଟେଇ କଷିବା। ମସଲାଟାକୁ ହେବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ତାପରେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପକାଇ ପାରିବା ପରେ ଆବଶ୍ୟକ ପରିମାଣ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା କେତେ ଭଲ ଦେଖାଯାଉଛି। ଲାଗୁଛି ଖାଇବାଟା ମ୍ୟାଡ଼ାମଙ୍କର ଆଜି ଟେଷ୍ଟି ହେବ। ମସଲା ହେଇଗଲା। ତାପରେ ତାକୁ ଭାଜିକି ରଖିଥିବା କୋବି ଆଉ ଆଳୁକୁ ସେଥିରେ ପକାଇବା। ପକାଇବା ପରେ ତାକୁ ଭଲ ଭାବରେ ଫେଣ୍ଟେଇବା ଏବଂ ଆବଶ୍ୟକ ପରିମାଣ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷିଦେବା। ଲାଗୁଛି ମ୍ୟାଡ଼ାମଙ୍କର ଖାଇବାଟା ଆଜି ବହୁତ ଟେଷ୍ଟି ହେଇଛି। ଆବଶ୍ୟକ ପରିମାଣରେ ଏବେ ପାଣି ଦେଇ ତାକୁ ଫୁଟାଇବା ପାଇଁ ଛାଡ଼ିଦେବା। ଦେଖୁଛନ୍ତି ସାଙ୍ଗମାନେ, ତରକାରୀର ରଙ୍ଗଟି କେମିତି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଲାଗୁଛି ଖାଇବାଟି ବହୁତ ଟେଷ୍ଟି ହେଇଥିବ। କାରଣ ସାଙ୍ଗମାନେ, ଦେଖା ହବ ଆଗାମୀ ଭିଡ଼ିଓରେ। ଜୟ ଶ୍ରୀ